ବହୁତ ବଡ଼ କ୍ଷତି ପୁରୀ ପାଇଁକା ଇ ତ କହିହେବନି, ଭାଷାରେ କହିହେବନି। ସେ ଆମର ପୁରୀର ମୁରବୀ ଥିଲେ, ଆମେ ବି ଏକାଠି ମିଶିକରି କାମ କରୁଥିଲୁ। ବହୁତ ଲମ୍ବା ସମୟ ମୁଁ ତାଙ୍କ ସାଙ୍ଗରେ କାମ କରିଛି, ମିଶିକରି ଏକାଠି ବହୁତ କାମ ଆମେ କରିଛୁ। ରାଜନୀତିରେ ଗୋଟେ ଶୂନ୍ୟସ୍ଥାନ ହୋଇଗଲା ପୁରୀରେ। ପୁରୀ ଆମର ଗୋଟେ ମୁରବୀ ହରାଇଲା ଭଳିଆ ଲାଗୁଛି, ନେତୃତ୍ୱ ବି ହରାଇଲା ଭଳିଆ ଲାଗୁଛି। ଯାହା ହେଲେ ବି ସେ ପୁରୀର ନେତା ଥିଲେ, ଆଉ ଟାଣୁଆ ନେତା ଥିଲେ। ଯାଇଥିଲେ ତାଙ୍କ ଘରେ ହସ୍ପିଟାଲ ଠିକ ଯାଇଥିଲେ, ଯଦି ହୁଏ ଦେଖା କରିପାରିନଥିଲେ, କିନ୍ତୁ ତାଙ୍କ ଆଶୁ ଆରୋଗ୍ୟ ମଧ୍ୟ କାମନା କରିଥିଲେ। ଦେଖା ତ କାହାକୁ ହେଉନଥିଲା, ମୁଁ ବି ନୁହଁ, କେହି ବି ଦେଖା କରିପାରୁନଥିଲେ, ପୁରା କଟକଣା ଥିଲା। ଆଉ ମହାପ୍ରଭୁଙ୍କୁ ଡାକୁଥିଲି, କାଲି ବି କହିଛି ନାଇଁ ତାଙ୍କୁ ଭଲ କରି ନେଇଆସ ବୋଲି, ତାଙ୍କ ଘରେ ସେ ରହନ୍ତୁ, ମୁଁ କାହାର କେବେ କ୍ଷତି ଚାହେଁନି, କେବେ ବି କେବେ ବି। ଆଉ ରାଜନୀତିରେ ଏମିତି ପ୍ରତିଦ୍ୱନ୍ଦ୍ୱୀ ହୁଏ, ସବୁ ହୁଏ ହୁଏ, କିନ୍ତୁ ବ୍ୟକ୍ତିଗତ ସ୍ତରରେ ମୁଁ କେବେ ବି କାହାର କ୍ଷତି ଚାହେଁନି। କିନ୍ତୁ ମୋତେ ଏତିକି କଷ୍ଟ ହେଉଛି କ'ଣ କି, ବହୁତ ଲମ୍ବା ସମୟର ସମ୍ପର୍କ, ଆଉ ଯାହା ହେଲେ ବି ପୁରୀର ସେ ଗୋଟେ ଟାଣୁଆ ବାଘୁଆ ନେତା ଥିଲେ। ମୁଁ ତ ବୋଧେ 85 ମସିହାରୁ ତାଙ୍କ ସାଙ୍ଗରେ ମିଶିକରି କାମ କରିଛି। ଆଉ ବଡ଼ ରାଜନୈତିକ ଯାତ୍ରା ତାଙ୍କ ସହିତ ଆପଣଙ୍କର ଥିଲା, ଲମ୍ବା ସମୟ, ବହୁତ ଲମ୍ବା ସମୟ ଥିଲା। ପରବର୍ତ୍ତୀ କାଳରେ ରାଜନୀତିରେ ମତ ପାର୍ଥକ୍ୟ ହୁଏ, ମୁଁ ଦଳ ଛାଡ଼ି ପଳାଇ ଆସିଥିଲି କିଛି କାରଣବଶତଃ, କିନ୍ତୁ ସମ୍ପର୍କ ଥିଲା। ମୁଁ ମୋ ପୁଅ ଭର୍ତ୍ତା ଘରକୁ ଡାକିବାକୁ ଯାଇଥିଲି, ବିଭିନ୍ନ ଜାଗାରେ ବି ଦେଖା ହୁଏ, ବିଭିନ୍ନ ମଞ୍ଚରେ ବି ଦେଖା ହୁଏ। ଏଇଟା ହିଁ ବଡ଼ କଷ୍ଟ ଲାଗୁଛି ଯେ ଯେ ମତେ କାହାକୁ କ'ଣ ଲାଗୁଥିବ, ମୋତେ କଷ୍ଟ ହେଉଛି କାହିଁକିନା ମୁଁ ତାଙ୍କ ପରିବାର ସାଙ୍ଗେ ଥିଲି, ତାଙ୍କ ସାଙ୍ଗେ ବହୁତ ସମୟ ଥିଲି। ମାନେ ଆମେ କହିପାରିବା ପୁରା ପାଖାପାଖି ଆପଣ ଥିଲେ, ରାଜନୀତି ଏବଂ ମହେଶ୍ୱର ମାତି, ଇଏ ପରିପୂରକ ବୋଧ ହୁଏ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ନିଶ୍ଚିତ ଭାବରେ ରାଜନୀତି ଆଉ ପରିବାର, ଇଏ ଆମେ ପୁରୀରେ ଏଗୁଡ଼ାକ ସବୁ ହୁଏନି, ଆମେ ମିଶିକି ତାଳୁ, ତେଣୁ ଏଇଟା ବହୁତ କଷ୍ଟ ଲାଗେ। ଏଇ କଷ୍ଟଟା ବହୁତ ଦିନ ଲାଗିବ, ରହିବ। ଯେଉଁ ଇଲେକ୍ସନ୍ ରାଜନୀତିରେ ହାରିଯିବା ଆଉ ଜୀବନରେ ହାରିଯିବା ଭିତରେ ବହୁତ ଫରକ ଅଛି। ଦୃଢ଼ ସଂଗଠକ ଥିଲେ, ତୃଣମୂଳ ସ୍ତରରୁ କିଭଳି ସଂଗଠନକୁ ମଜବୁତ କରିହୁଏ ଏଇଟା ସମସ୍ତେ ମାନିବେ। ମୁଁ କ'ଣ କହିବି, ସମସ୍ତେ ମାନିବେ, ରାଜନୀତିରେ ହାରିବା ଆଉ ଜୀବନରୁ ହାରିଯିବା ବହୁତ ଫରକ ଅଛି। କୁହାଯାଏ ଗୁରୁ ଗୁରୁ ବୋଲି ଆପଣ ତାଙ୍କୁ ମାନନ୍ତି ମଧ୍ୟ, କୁହାଯାଏ ଚର୍ଚ୍ଚା ଚାଲେ, ଯଦିଓ ଗୁରୁ ନୁହଁ ଆମର, ଆମେ ରାଜନୀତି କରୁଥିଲୁ, ଗୁରୁ ଆମର ବ୍ରଜବାବୁ, ଆମ ଅଶୋକ ଭାଇନା ଆମର ଗୁରୁ ଥିଲେ। ହେଲେ ମୁଁ 81 ମସିହାରୁ ସମାଜସେବା କ୍ଷେତ୍ରକୁ ଆସିଛି, ରାଜନୀତି କ୍ଷେତ୍ରକୁ ଆସିଛି। ସେ ଚେୟାରମ୍ୟାନ୍ ହେଲାବେଳେ ମୁଁ ତାଙ୍କ ସମ୍ପର୍କରେ ଆସିଲି, ମିଶିଲି, କାମ କଲି ଏକାଠି, କିନ୍ତୁ ବହୁତ ଲମ୍ବା ସମୟ ମୁଁ ତାଙ୍କ ସାଙ୍ଗେ ମିଶିକି କାମ କରିଛି। ପ୍ରାୟ ସ୍କୁଟିରେ ସେ ଯାଆନ୍ତି ଏବଂ ମତ୍ସ୍ୟଜୀବୀ ସମ୍ପର୍କ, ବସ୍ତିବାସିନ୍ଦାଙ୍କ ସମ୍ପର୍କ, ସେମାନଙ୍କର କାମ ତ୍ୱରିତ ଭାବେ କରନ୍ତି। ଆରେ ଭାଇ, କାମିକା ରାଜନୀତି ତ କାମ କରିବା ପାଇଁକା ରାଜନୀତି, ସମାଜସେବା ମାନେ କାମ କରିବା ଲୋକ, ସିଏ କାମରେ ମାଷ୍ଟର ଥିଲେ, କାମ ପାଇଁକା ମାଷ୍ଟର ଥିଲେ। ତ ଏଇ ଲମ୍ବା ସମୟ ପରେ ଲାଷ୍ଟ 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 ଆଡ଼ିକି ତାଙ୍କ ପାରିପାର୍ଶ୍ୱର ଚାରିପଟେ ଯେଉଁ ଲୋକ ଗୁଡ଼ାକ ରହିଲେ, ସେ ତାଙ୍କୁ ଭୁଲ ଭାଲ ରାସ୍ତା ବତେଇଲେ, ତାଙ୍କ ପାଖରେ କିଛି ଲୋକ ରହିଲେ ବାଟ ବଣା ହେଲେ। ଏବେ କ'ଣ କହିବାକୁ ଚାହିଁବେ, କିଭଳି ମହାପ୍ରଭୁ ନିକଟରେ ପ୍ରାର୍ଥନା କରିବେ, ତାଙ୍କ ଆତ୍ମାର ସଦ୍ଗତି ହଉ, ତାଙ୍କ ପରିବାରକୁ ବଳ ଦିଅନ୍ତୁ, ଆଉ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।